ପୁଣି ପ୍ରେମ ଶବ୍ଦରେ ଲାଗିଲା କଳଙ୍କ। ସ୍ୱାମୀ ପାଲଟିଗଲା ସୈତାନ, ଯାହାର ହାତ ଧରି ସାତ ଜନ୍ମର ସାଥୀ କରିବାକୁ ପଣ କରିଥିଲା ସେଇ ସ୍ତ୍ରୀକୁ ସାଂଘାତିକ ଧୋକା ଦେଲା ସ୍ୱାମୀ। ସ୍ତ୍ରୀକୁ ଚିକିତ୍ସା କରାଇବାକୁ ନେଇ ସ୍ତ୍ରୀର କିଡ଼ିନ୍ ବିକିଦେଲା ସୈତାନ ସ୍ୱାମୀ। ମାଲକାନଗିରି ଜିଲ୍ଲାର ରଞ୍ଜିତା କୁଣ୍ଡୁ, ଯିଏକି ପ୍ରେମ କରି ବାହା ହେବା ପରେ ସ୍ୱାମୀ ସାଜିଲା ସ୍ତ୍ରୀର କିଡ଼ନୀ ବିକ୍ରି କରିଥିବା ଦଲାଲ। ମାଲକାନଗିରି ଜିଲ୍ଲା ସଦର ବ୍ଲକ କତାମେଟା ଗାଁରେ ରହୁଥିଲେ ରଞ୍ଜିତା କୁଣ୍ଡୁ। ତେବେ ବାର ବର୍ଷ ପୂର୍ବେ ଅର୍ଥାତ 2010 ମସିହାରେ ପ୍ରଶାନ୍ତ କୁଣ୍ଡୁଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ତାଙ୍କର ଗୋଟିଏ ପୁଅ ଓ ଝିଅ ହେବା ସହ ସମସ୍ତେ ବେଶ ଖୁସିରେ ରହୁଥିଲେ, କିନ୍ତୁ ଏହି ଖୁସି ବେଶୀ ଦିନ ପାଇଁ ନଥିଲା। ହଠାତ୍ ପରିବାର ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ଦିନେ ରଞ୍ଜିତାଙ୍କ ଦେହ ଖରାପ ହେବାରୁ ତାଙ୍କ ସ୍ୱାମୀ ପ୍ରଶାନ୍ତ ତାଙ୍କୁ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ଚିକିତ୍ସା ସମୟରେ ପ୍ରଶାନ୍ତ ତାଙ୍କ ସ୍ତ୍ରୀର କିଡ଼ନୀ ସେଠାରେ ବିକ୍ରି କରିଦେଇଥିଲେ ବୋଲି ସ୍ତ୍ରୀ ଅଭିଯୋଗ କରିଛନ୍ତି। ତେବେ ଏହାପରେ ସ୍ୱାମୀ ସ୍ତ୍ରୀ ଘରକୁ ଫେରିଥିଲେ। ଫେରିବା ପରେ ମଧ୍ୟ ରଞ୍ଜିତାଙ୍କ ପରିବାରରେ ଅସନ୍ତୋଷ ଲାଗି ରହିଥିଲା, ଯାହାଫଳରେ ରଞ୍ଜିତା ନିଜ ବାପ ଘରକୁ ଫେରି ଆସିଥିଲେ ଏବଂ କିଛି ଦିନ ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ଚିକିତ୍ସା ନିମନ୍ତେ କଳିଙ୍ଗ ହସ୍ପିଟାଲରେ ନେଇ ଚିକିତ୍ସା ସମୟରେ ତାଙ୍କର କିଡ଼ନୀ ସେଠାରେ ବିକ୍ରି କରିଦେଇଛନ୍ତି। ଏହାପରେ ଏନେଇ ସ୍ତ୍ରୀ ଥାନାରେ ଏକ ଅଭିଯୋଗ କରିଥିଲେ। ସେପଟେ ଏହି ଘଟଣାର ଉଚିତ ତଦନ୍ତ କରାଯାଇ ଏଭଳି ସ୍ୱାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସାଧାରଣରେ ଦାବି ହେଉଛି। ମୁଁ 28 ତାରିଖରେ କେସ୍ ଦେଇଥିଲି, ତାଙ୍କେ 27 ତାରିଖରେ କୋର୍ଟ ମ୍ୟାରେଜ୍ କରିଥିଲେ। ମୁଁ ଜାଣିପାରୁଛି ଯେତେବେଳେ କୋର୍ଟ ମ୍ୟାରେଜ୍ କରୁଛି ମୁଁ ଆସିକରି କେସ୍ ଦେଇଥିଲି। କେସ୍ ଦେଲାକୁ ଆଜି ମାସେ ହେବାକୁ ଯାଉଛି, ତାଙ୍କେ କିଛି ଇଏ କରୁନାହାନ୍ତି। ମୁଁ କେସ୍ ଦେଇଥିଲି, ମୋ ଗୋଟେ କିଡ଼ନୀ ବିକ୍ରି କରିଦେଇଛି, ଆଉ ମୋତେ ଯେମିତି ଟର୍ଚର୍ କରିଥିଲେ, ନାରୀ ଯତ୍ନଟା ଦେଇଥିଲେ ତାଙ୍କେ ନେଇକରି ବାହା କରି ମୋତେ ସେସବୁ ଦେଇଛି, ହେଲେ ବି ତାଙ୍କେ କିଛି କରିନାହାନ୍ତି। ଘଟଣା ହେଲା ମୋତେ ବାହା କରି ନେଇକରି ଗଲା, ବାହା କରି ନେଇକରି ମୋତେ ଏ ଦେଶକୁ ତାଙ୍କ ଦେଶରେ ନେଇଯାଇଥିଲା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ନେଇଗଲା ପରେ ମୋତେ ବେଶୀ ଟର୍ଚର୍ କରିଛି, ସେଇଠି ଟର୍ଚର୍ କରିବା ବେଳେ ମୁଁ ଏଠି ପଳେଇ ଆସିଛି ମୋ ବାପା ଘରେ। ବାପା ଘରେ ଆସିଲା ପରେ ତାଙ୍କେ ଭାଇ ଭଉଣୀ ମିଶିକରି ନାରୀ ବେଶୀ ଟର୍ଚର୍ କଲା ମୋତେ, ଟର୍ଚର୍ କରିବାକୁ ମୋତେ ଛାଡ଼ିଦେଇଥିଲା 9 ମାସ। 9 ମାସ ଛାଡ଼ିଦେବାକୁ ମୁଁ କ'ଣ କରୁଛି, ବାପା ଘରେ ଥିଲି, ବାପା ଘରେ ଥିଲାକୁ ସେତେବେଳେ ମୋତେ ମା ମୋ ଟେନସନ୍ରେ ମରିଗଲା। ମୁଁ ହେଲେ ବି ସମ୍ଭାଳି କରିଥିଲି, ଯାହା ହେଲା ମୋ ସାଙ୍ଗରେ ଗଥର ବାହା ହେଇଛି ଯେତେବେଳେ ତା ସାଙ୍ଗରେ ଥିବି। ମୁଁ କିଡ଼ନୀ ଯେ ମୋତେ ମିଛ କଥା କରି ନେଇକରି ଗଲା ଭୁବନେଶ୍ୱର, ସେଠି ନେଇକରି ଗଲା ରକ୍ତ ପରୀକ୍ଷା କରିବି ବୋଲି ମୋତେ ରକ୍ତ ଯାକ ନେଲା, ଯେ ମୋ ଆଗରେ ପଥର ଥିଲା ପେଟରେ, ସେ ଇଏ କରି ବୋଲି ନେଇକରି ଗଲା ପରେ ମୋତେ ଲାଷ୍ଟ ମୁଁ ଦେଖୁଛି ମୋ ଗୋଟେ ବେଉସ ହେଇଯାଇଥିଲି, ସେ କ'ଣ କ'ଣ କଲା ଇଞ୍ଜେକ୍ସନ୍ ଦେଲା ଟେବୁଲ୍ ଦେଲା, ମୁଁ ବେଉସ ହେଇଯାଇଥିଲି। ତାପରେ ମୋତେ ଯେତେବେଳେ ହୁସାଇଲା ମୁଁ ଦେଖୁଛି ମୋ ଗୋଟେ କିଡ଼ନୀ ନାହିଁ। ଏବେ କ'ଣ ଚାହୁଁଛ? ମୁଁ ଏବେ ଚାହୁଁଛି ଭାଇ ଭଉଣୀ ଦୁଇଜଣଙ୍କର ସଜା ହଉ। ଝିଅଙ୍କର କିଡ଼ନୀ ନେଇକିରି ଆମର 2018 ମସିହାରେ ନେଇକିରି ସେ ଭୁବନେଶ୍ୱର ନେଇଯାଇଥିଲା କଳିଙ୍ଗ ହସ୍ପିଟାଲରେ। ମୁଁ ଶୁଣିଲି କଳିଙ୍ଗ ହସ୍ପିଟାଲରେ ସେ କିଡ଼ନୀ କେବେ ଜାଣିବାକୁ ପାଇଲି, ମୁଁ ଜାଣି ନ ପାଇଲି ଗୋଟେ ଦୁଇ ମାସ ଖଣ୍ଡେ ହବ ମୁଁ ଆଗରେ ଜାଣି ନାହିଁ। ମୁଁ ଏଇଠି ନୂଆ ଥିଲି, ମୁଁ ଘୁମି ଚାଲିଲା ସେଇଟା ତାକୁ ନ୍ୟାୟ ମିଳିବାକୁ ଦରକାର, ସେଇଟା ପାଇଁ ପୋଲିସ ଷ୍ଟେସନରେ କୋତାମୁଟା ମାଲକାନଗିରି ଥାନା ଅଞ୍ଚଳର କୋତାମୁଟା ଗ୍ରାମର ଜନେକା ମହିଳା ରଞ୍ଜିତା କୁଣ୍ଡୁ, ସେ ବାହା ହେଇଥିଲା ଗୋଟେ ପିଲାକୁ ଗତ 12 ବର୍ଷ ତଳେ, ପ୍ରଶାନ୍ତ କୁଣ୍ଡୁ ବୋଲିକି ବାହା ହେଲା ପରେ ତା'ର ଗୋଟେ କନ୍ୟା ସନ୍ତାନ ଆଉ ପୁତ୍ର ସନ୍ତାନ ଅଛନ୍ତି। ଗତ 2018 ମସିହାରେ ସେ ଗୋଟେ ଅସୀମ ହାଲଦାର ନାମକ ଜଣେ ବ୍ୟକ୍ତିକୁ ତା ହଜବେଣ୍ଡ ରଞ୍ଜିତାର ହଜବେଣ୍ଡ କିଡ଼ନୀ ବଳପୂର୍ବକ ଭାବରେ ମାରପିଟ କରିକିନା ଆ ଇଚ୍ଛା ବିରୁଦ୍ଧରେ ବିକ୍ରି କରିଦେଇଛି, ଜାଲ କାଗଜପତ୍ର କରିଛି ଏବଂ କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରରେ ଏଇଟା ଟ୍ରାନ୍ସପ୍ଲାଣ୍ଟ ହେଇଛି। ଅସୀମ ହାଲଦାର ତାଙ୍କ ଭିଲେଜ୍ ହେଉଛି MB 38।
ए संपर्क में आज रंजिता बापा आ गाँ अंचल गाँववासी समस्ते मिसिकी मलकानगिरि थाना रे ए जो चंचलता करना जो किडनी ट्रांसप्लांट हो विषय अभियोग से संपर्क में से रंजिता विक्टिम लेडीटा जाणी ना ता हजबैंड केते टंका रे बिकिची ता तदंत ही कहिबो। मलकानगिरि अप्रूव थंडर को रिपोर्ट महोक टीवी न्यूज़।